ନମସ୍କାର ଆଉ ଆମର ଏହି ନୂଆ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଠିକ୍ ଅଛି, ଆସନ୍ତୁ ସିଧାସଳଖ ଏହି ବିଷୟ ଭିତରକୁ ଯିବା। କେବେ ଭାବିଛନ୍ତି, ଗୋଟେ ଛୋଟିଆ ଭୁଲ, ମାନେ ଗୋଟେ ରଙ୍ଗ ନମ୍ବର, କେମିତି କାହାର ପୁରା ଜୀବନ ବଦଳାଇ ଦେଇପାରେ? ଆଜି ଆମେ ଏମିତି ଏକ ଘଟଣାର ବିଶ୍ଳେଷଣ କରିବାକୁ ଯାଉଛୁ, ଯାହା ଆରମ୍ଭ ତ ହୋଇଥିଲା ବହୁତ ଖୁସିରେ, କିନ୍ତୁ ଏହାର ଶେଷ, ବିଶ୍ୱାସ କରନ୍ତୁ, ଅତ୍ୟନ୍ତ ଗଭୀର ଆଉ ହୃଦୟ ବିଦାରକ ଥିଲା। ଆମେ ଦେଖିବା କେମିତି ଗୋଟେ ଆନନ୍ଦଦାୟକ କାହାଣୀ ହଠାତ୍ ଏକ ଦୁଃଖଦାୟକ ଆଉ ନାଟକୀୟ ପରିସ୍ଥିତିରେ ଫସିଯାଏ। ଏହା କେବଳ ଦୁଇଜଣ ବ୍ୟକ୍ତିଙ୍କ କଥା ନୁହେଁ, ବରଂ ଏହା ହେଉଛି ଆମ ମାନବୀୟ ସମ୍ପର୍କ ଆଉ ତା ପଛରେ ଲୁଚି ରହିଥିବା ଜଟିଳ ସତ୍ୟର ଗୋଟେ ନିଚ୍ଛକ ବିଶ୍ଳେଷଣ। ଟିକେ ଏଇ କଥା ଉପରେ ଧ୍ୟାନ ଦିଅନ୍ତୁ। ସେମାନେ ଭେଟିଲେ ସତ, କିନ୍ତୁ ଯେଉଁ ସତ୍ୟ ବାହାରିଲା, ସେ ସବୁ କିଛି ବଦଳାଇ ଦେଲା। ଶୁଣିବାକୁ କେମିତି ଲାଗୁଛି ନା? ଏଇ ଗୋଟିଏ ଧାଡ଼ି ଭିତରେ କେତେ ଗଭୀରତା ଓ ରହସ୍ୟ ଲୁଚି ରହିଛି। ବିନା କୌଣସି ଡିଟେଲ୍ସ ଦେଇ ଏହା ଆମକୁ ସ୍ପଷ୍ଟ ସୂଚନା ଦେଉଛି ଯେ ଭାବନାତ୍ମକ ସ୍ତରରେ ଏକ ବହୁତ ବଡ଼ ଧକ୍କା ଲାଗିବାକୁ ଯାଉଛି। କେବଳ ଏହି ଗୋଟିଏ ବାକ୍ୟ ପୁରା ପରିବେଶକୁ କିପରି ରହସ୍ୟମୟ ଓ ଗମ୍ଭୀର କରିଦେଉଛି, ସତରେ ତାହା ଚିନ୍ତାଜନକ। ପ୍ରଥମେ ଆସନ୍ତୁ ଦେଖିବା ଏହାର ସୁନ୍ଦର ଆରମ୍ଭକୁ। ସବୁକିଛି ଖୁବ୍ ସୁନ୍ଦର ଥିଲା। ରାହୁଲ ଆଉ ସିମ୍ରନଙ୍କର ସେହି ପ୍ରଥମ ଦେଖା, ଦୁହିଁଙ୍କ ଭିତରେ ବହୁତ ଖୁସି। ତାପରେ ସପ୍ତାହ ବିତିଲା, ସେମାନେ ଏକାଠି ସମୟ କଟାଇଲେ, ମନଖୋଲା ହସ, ଏକାଠି ବୁଲିବା, ମାନେ ସବୁକିଛି ପୁରା ପରଫେକ୍ଟ। ସେମାନଙ୍କ ସମ୍ପର୍କ ଆଉ ପ୍ରେମ ଦିନକୁ ଦିନ ଗଭୀର ହେବାକୁ ଲାଗିଲା। ଏହା ହେଉଛି ଆମ କାହାଣୀର ପ୍ରଥମ ପର୍ଯ୍ୟାୟ, ଯେଉଁଠି ସବୁକିଛି ଉଜ୍ଜ୍ୱଳ ଆଉ ଆଶାବାଦୀ ଲାଗେ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ବି ଏହି ଖୁସିରେ ସାମିଲ ହୋଇଯାଉଁ, ଯାହାଫଳରେ ଆଗକୁ ଆସିବାକୁ ଥିବା ଆଘାତ ଆହୁରି ଅଧିକ କଷ୍ଟ ଦେଇଥାଏ। କିନ୍ତୁ ଠିକ୍ ଏତିକି ବେଳେ ଗୋଟେ ବଡ଼ ପରିବର୍ତ୍ତନ ଆସିଲା। କଳ୍ପନା କରନ୍ତୁ, ଚାରିଆଡ଼େ ଥିବା ସେହି ଉଜ୍ଜ୍ୱଳ ଆଲୋକ ହଠାତ୍ ଅନ୍ଧକାରମୟ ହୋଇଯାଉଛି। ପରିବେଶରେ ଗୋଟେ ଅଜବ ଶିହରଣ। ଗୋଟେ ଦିନ ରାହୁଲ ହଠାତ୍ ଅନୁଭବ କଲା ଯେ କିଛି ଗୋଟେ ଠିକ୍ ନାହିଁ। ସେ ସ୍ପଷ୍ଟ ଜାଣିପାରିଲା ଯେ ସିମ୍ରନ୍ ନିଶ୍ଚିତ ଭାବରେ ତାଠାରୁ କିଛି ଲୁଚାଉଛି। ସେହି ଚୋରା ଲୁଚା ଚାହାଣୀ, ସେହି ଅସ୍ୱାଭାବିକ ଆଚରଣ, ଏସବୁ ରାହୁଲ ମନରେ ସନ୍ଦେହର ବୀଜ ବୁଣିଦେଲା। ଏହି ମୁହୂର୍ତ୍ତଟି ହିଁ ଥିଲା ସବୁକିଛି ଦୁଃଖଦାୟକ ଦିଗକୁ ଗତି କରିବାର ପ୍ରଥମ ସ୍ପଷ୍ଟ ସଂକେତ। ଆଉ ଶେଷରେ ସେ ଆଉ ନିଜକୁ ଅଟକାଇ ପାରିଲା ନାହିଁ। ଏହି ସିଧାସଳଖ ପ୍ରଶ୍ନଟି ତା ପାଟିରୁ ବାହାରି ଆସିଲା, "ତୁମେ ମୋଠାରୁ କିଛି ଲୁଚାଉଛ କି?" ଆଉ ତାପରେ ସେହି ଯନ୍ତ୍ରଣାଦାୟକ ନୀରବତା। ସିମ୍ରନ୍ ସମ୍ପୂର୍ଣ୍ଣ ଚୁପ୍। ଆପଣ ଭାବିପାରୁଛନ୍ତି ସେହି ସମୟର ପରିସ୍ଥିତି? ସେହି ଗୋଟିଏ ମୁହୂର୍ତ୍ତର ନୀରବତା 100ଟି କଠୋର ଶବ୍ଦଠାରୁ ବି ଅଧିକ ଭୟଙ୍କର ଥିଲା। ଏହା ଥିଲା ଗୋଟେ ବଡ଼ ଝଡ଼ ଆସିବା ପୂର୍ବରୁ ଥିବା ସେହି ଭୟାନକ ଶାନ୍ତ ପରିବେଶ। ବାସ୍ତବରେ ଏହି ବିନ୍ଦୁଟି ହିଁ ପୁରା ଟ୍ରାଜେଡିର କେନ୍ଦ୍ରବିନ୍ଦୁ ଥିଲା, ଯେଉଁଠି ଆଶା ଆଉ ବିଶ୍ୱାସର ମୂଳଦୁଆ ଦୋହଲି ଯାଇଥିଲା। ଆଉ ତାପରେ ସେହି ବଡ଼ ସତ୍ୟ ପଦାକୁ ଆସିଲା, "ମୁଁ ଅଲରେଡି ଗୋଟେ ରିଲେସନସିପ୍ରେ ଅଛି।" ଏହି ପଦେ କଥା ସିମ୍ରନ୍ ପାଟିରୁ ବାହାରିବା କ୍ଷଣି ସତେ ଯେମିତି ସବୁକିଛି ସ୍ଥିର ହୋଇଗଲା। ଟିକେ ସେହି ଦୃଶ୍ୟକୁ ଗୋଟେ ସ୍ଲୋ ମୋଶନ ବା ଧୀର ଗତିରେ କଳ୍ପନା କରନ୍ତୁ ତ। ଏହି ଶବ୍ଦଗୁଡ଼ିକ ରାହୁଲର କାନରେ ଗୁଞ୍ଜରିତ ହେଉଛି। ତା ମୁହଁର ଗୋଟେ କ୍ଲୋଜ୍ ଅପ୍। କୌଣସି ଚିତ୍କାର ନାହିଁ, ଶବ୍ଦ ନାହିଁ, କେବଳ ଆଖିରୁ ନୀରବରେ ଲୁହ ଝରିପଡ଼ୁଛି। ଏହା କେବଳ ଗୋଟେ ବାକ୍ୟ ନଥିଲା, ଏହା ଥିଲା ରାହୁଲ ଦେଖିଥିବା ସମସ୍ତ ସୁନ୍ଦର ଭବିଷ୍ୟତର ଏକ ନିର୍ଦ୍ଦୟ ବିନାଶ। ଗୋଟେ ଆକସ୍ମିକ ଆଘାତରେ ହୃଦୟ କେମିତି ଖଣ୍ଡ ଖଣ୍ଡ ହୋଇଯାଏ, ତାହା ଏଠାରେ ସ୍ପଷ୍ଟ ଦେଖାଯାଉଛି। ରାହୁଲ ସମ୍ପୂର୍ଣ୍ଣ ସ୍ତବ୍ଧ, ଭିତରୁ ପୁରା ଭାଙ୍ଗିଯାଇଛି। ହଠାତ୍ ସାମ୍ନାକୁ ଆସିଥିବା ଏହି ବିଶ୍ୱାସଘାତକତା ତାକୁ ଏମିତି ଏକ ସ୍ଥିତିରେ ପକାଇଦେଲା ଯେ ସେ ସେହି ମୁହୂର୍ତ୍ତରେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ପକ୍ଷାଘାତଗ୍ରସ୍ତ ହୋଇଗଲା ପରି ଅନୁଭବ କଲା। ଯେଉଁ ମଣିଷ ଉପରେ ସେ ନିଜର ସବୁଠାରୁ ଅଧିକ ବିଶ୍ୱାସ ରଖିଥିଲା, ଆଜି ସିଏ ହିଁ ତାକୁ ଏତେ ବଡ଼ ଆଘାତ ଦେଇଥିଲା, ଯାହା ସେ ବୋଧହୁଏ ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲା। ଆଉ ଏହି ଗଭୀର ଆଘାତ ଭିତରୁ ତାର କେବଳ ଗୋଟିଏ ପ୍ରଶ୍ନ ବାହାରିଲା, ତାହେଲେ ଏତେଦିନ ଯାହା ଥିଲା, ସେସବୁ କ'ଣ? ଏହି ପ୍ରଶ୍ନରେ ତାର ଅସହାୟତା ଆଉ ନିରାଶା ଆପଣ ବାରିପାରୁଥିବେ। ସେ ଖାଲି ଏକ ଅର୍ଥ ଖୋଜିବାକୁ ଚେଷ୍ଟା କରୁଛି। ସେ ବୁଝିପାରୁନାହିଁ ଯେ ସେମାନେ ଏକାଠି ବିତାଇଥିବା ସେହି ଖୁସିର ମୁହୂର୍ତ୍ତଗୁଡ଼ିକ ଆଉ ଏହି ଭୟଙ୍କର ବିଶ୍ୱାସଘାତକତା, ଦିଟା ଯାକ ଏକା ସାଙ୍ଗରେ ସତ କେମିତି ହୋଇପାରିବ? ସେହି ହସ, ସେହି ଅନ୍ତରଙ୍ଗ ସମୟ, ପ୍ରେମର ପ୍ରତିଶ୍ରୁତି, କ'ଣ ସେସବୁ କେବଳ ଏକ ମିଛ ଥିଲା? ଏହି ଗୋଟିଏ ପ୍ରଶ୍ନ ହିଁ ତାକୁ ଭିତର କୋରି କୋରି ଖାଉଥିଲା। ଆଉ ଏହି କଥା ବହୁତ ଚମତ୍କାର ଭାବରେ ଦର୍ଶାଉଛି ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ବାସ୍ତବତା ମଧ୍ୟରେ ଥିବା ସଂଘର୍ଷକୁ। ଗୋଟିଏ ପଟ ରହିଛି ରାହୁଲର ବାସ୍ତବତା, ଗୋଟିଏ ପବିତ୍ର, ସରଳ ଆଉ ନିଶ୍ଛକ ପ୍ରେମ, ଯେଉଁଥିରେ କୌଣସି ଛଳନା ନଥିଲା। ଅନ୍ୟପଟେ ସିମ୍ରନର ବାସ୍ତବତା। ତାର ଭାବନା ହୁଏତ ସତ ଥିଲା, କିନ୍ତୁ ତାର ଜୀବନ ବହୁତ ଜଟିଳ ଆଉ ଏକ ଲୁକାୟିତ ଦୁନିଆରେ ଛନ୍ଦି ହୋଇଥିଲା। ସିମ୍ରନ୍ ସ୍ୱୀକାର କଲା ଯେ ତା ପାଇଁ ବି ସେସବୁ ସତ ଥିଲା, କିନ୍ତୁ ଜୀବନ ବୋଧହୁଏ ସେତେ ସରଳ ନୁହେଁ। ଦୁଇଟି ଭିନ୍ନ ଦୃଷ୍ଟିକୋଣର ଏହି ପାର୍ଥକ୍ୟ ହିଁ ଆଧୁନିକ ସମ୍ପର୍କଗୁଡ଼ିକରେ ସବୁଠାରୁ ବଡ଼ ଆଉ ଦୁଃଖଦ ଦିଗ। ଶେଷରେ ସବୁକିଛି ଜାଣିବା ପରେ ରାହୁଲ ଅତ୍ୟନ୍ତ ଶାନ୍ତ ହୋଇ ଗୋଟିଏ ବହୁତ ବଡ଼ କଥା ବୁଝିପାରିଲା ଆଉ କହିଲା, କେବେ କେବେ ପ୍ରେମ ଥାଏ, କିନ୍ତୁ ମିଳେ ନାହିଁ। ଏହି ସମୟରେ ଟିକେ କଳ୍ପନା କରନ୍ତୁ ପଛପଟେ ସହରର ସେହି ଝାପ୍ସା ଆଉ ଅସ୍ପଷ୍ଟ ଆଲୋକ। ସେହି ଆଲୋକ ଯେମିତି ରାହୁଲର ମନର ଦ୍ୱନ୍ଦ୍ୱ, ତାର ଭାଙ୍ଗିଯାଇଥିବା ସ୍ୱପ୍ନ ଆଉ ତାର ଗଭୀର ଏକାକୀପଣକୁ ସମ୍ପୂର୍ଣ୍ଣ ରୂପେ ପ୍ରତିଫଳିତ କରୁଛି। ନିଜର ସେହି ଭାଙ୍ଗିଯାଇଥିବା ହୃଦୟକୁ ନେଇ ସେ ଏକୁଟିଆ ରାସ୍ତାରେ ଚାଲିଯାଉଛି। ସେହି ମନ୍ଥର ଗତିର ଦୃଶ୍ୟ ସତରେ କାହା ଆଖିରେ ବି ଲୁହ ଆଣିଦେବ। ଏହି ଗୋଟିଏ ବାକ୍ୟ ପ୍ରେମର ଏକ ଅତ୍ୟନ୍ତ ନିଷ୍ଠୁର କିନ୍ତୁ ସତ୍ୟ ବାସ୍ତବତାକୁ ବର୍ଣ୍ଣନା କରୁଛି। ତେବେ ଏହିଠାରୁ ଆମର ଆଜିର ଏହି ଆଲୋଚନାରୁ ଏକ ବଡ଼ ଶିକ୍ଷା ସାମ୍ନାକୁ ଆସୁଛି। ସବୁ ପ୍ରେମ କାହାଣୀର ଶେଷ ସୁଖଦ ବା ହ୍ୟାପି ଏଣ୍ଡିଂ ହୋଇନଥାଏ। ରାହୁଲର ଏହି ଗଭୀର ଯନ୍ତ୍ରଣା କେବଳ ତାର ନିଜସ୍ୱ କାହାଣୀ ନୁହେଁ, ଏହା ହେଉଛି ଆମ ଚାରିପାଖରେ ଥିବା ଅନେକ ଅସମ୍ପୂର୍ଣ୍ଣ ଆଉ ଜଟିଳ ପ୍ରେମ କାହାଣୀର ଗୋଟେ ନିଚ୍ଛକ ପ୍ରତିଛବି। ଏହି ନିସ୍ତବ୍ଧ ଆଉ ଦୁଃଖଦାୟକ ପରିବେଶରେ ଏହି ଘଟଣାଟି ଗୋଟେ ବହୁତ ବଡ଼ ପ୍ରଶ୍ନଚିହ୍ନ ଛାଡ଼ିଯାଉଛି। କ'ଣ ହେବ ରାହୁଲର ଆଗାମୀ ଜୀବନ? ସେ କେମିତି ଏହି ଆଘାତରୁ ମୁକୁଳିବ? ବାସ୍ତବରେ ଏହି ସବୁର ଉତ୍ତର ଆମେ ପରବର୍ତ୍ତୀ ଆଲୋଚନାରେ ଖୋଜିବୁ। ଏହି କାହାଣୀର ଶେଷ ଅଧ୍ୟାୟ ଜାଣିବା ପାଇଁ ଭାଗ 3କୁ ନିଶ୍ଚୟ ଅପେକ୍ଷା କରନ୍ତୁ। ଏତେ ସମୟ ଧରି ଆମ ସହ ଯୋଡ଼ି ହୋଇ ରହିଥିବାରୁ ଅନେକ ଧନ୍ୟବାଦ। ପୁଣି ଦେଖା ହେବ।